ହାଇ ଫ୍ରେଣ୍ଡସ୍, ମୁଁ ସେମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନ୍ଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପେରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ତ ଯେଉଁମାନଙ୍କୁ ପ୍ରିପୋଜିସନ୍ ଆସୁନି, ଦୟାକରି ବେଷ୍ଟ ହବ ଆପଣ ପ୍ରିପୋଜିସନ୍ ଲର୍ନ କରିନିଅନ୍ତୁ କିଛି, ଅଦେ ରିଡିଂ ସ୍କିଲ୍ରେ ଡେଲି ଆପଣ ହ୍ୟାବିଟ୍ ବନାନ୍ତୁ, ଯାହାଫଳରେ ଆପଣ ପ୍ରିପୋଜିସନ୍ ବହୁତ କିଛି ଆସିବ। ମ୍ୟାକ୍ସିମମ୍ ପ୍ରିପୋଜିସନ୍ର କୋଶ୍ଚିନ୍ ସଲ୍ଭ ହେଇପାରେ ଆପଣ ରିଡିଂ ସ୍କିଲ୍, ରିଡିଂ ସ୍କିଲ୍ ଯେତେ ଭଲ ଥିବ ପ୍ରିପୋଜିସନ୍ ସେତେ ଆପଣ ସର୍ଟ ଆଉଟ୍ କରି କରି ଚାଲିବେ। ତ ଆଜିର କ୍ଲାସ୍ରେ ମୁଁ 30ଟା କୋଶ୍ଚିନ୍ ଡିସ୍କସନ୍ କରି ପୁରା ରାପିଡ୍ ଫାୟାର। ରାପିଡ୍ ଫାୟାର ମାନେ କ'ଣ? କଣ୍ଟିନ୍ୟୁଅସ୍ଲି 30ଟା କୋଶ୍ଚିନ୍ ଆସିବ, ଆପଣ ନିଜେ ଥରେ ଚେକ୍ କରିନିଅନ୍ତୁ ଆପଣଙ୍କୁ କେତେ ଆସୁଛି। ଯଦି ଆସୁଛି ତ ବହୁତ ବଢ଼ିଆ କଥା, ନ ଆସୁନି ତ ଡାଇରେକ୍ଟ ଆପଣ ଘୋଷିବା ପାଇଁ ଚେଷ୍ଟା କରନ୍ତୁ, ଅଦରୱାଇଜ୍ ଆପଣ ରିଡିଂ ସ୍କିଲ୍କୁ ବଢ଼ାନ୍ତୁ। ଯେତେ ରିଡିଂ ସ୍କିଲ୍ ବଢ଼େଇବେ ସେତେ ଆପଣଙ୍କ ପ୍ରିପୋଜିସନ୍ ବନିବ ହିଁ ଚାଲିବ। କାରଣ ମ୍ୟାକ୍ସିମମ୍ ଜାଣିଛନ୍ତି, ଯଦି ଆଫ୍ରେଡ୍ ଅଫ୍ ଲଗେଇବି ତାର ମିନିଂ ଖୋଜିବା ପାଇଁ ଚେଷ୍ଟା କରିବେ, ପଚାରିବେ ଆଫ୍ରେଡ୍ ସହିତ ଅଫ୍ କାହିଁ ଲାଗିଲା, ଏଇଟା ଭାଇ ଫିକ୍ସଡ୍ ପ୍ରିପୋଜିସନ୍, ଆପଣ ଚେଞ୍ଜ କରିପାରିବେ ନାହିଁ, ଏଇଟା ଲାଗିବ ହିଁ ଲାଗିବ ଇଂଲିଶରେ। ସେମିତି ଇଂଲିଶରେ ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଯେ ଯେଉଁଟା ଫିକ୍ସ ବସେ, ତ ତାକୁ ବସିବା ପାଇଁ ପଡ଼ିବ। ଯେତେ ଲର୍ନ କରିବେ ବେଟର ରହିବ। ତ ଆଜିଠୁ ଯେଉଁମାନଙ୍କର ପ୍ରିପୋଜିସନ୍ ହେଉନି, ଲର୍ନ କରିବା ଷ୍ଟାର୍ଟ କରିଦିଅନ୍ତୁ। କିଛି ଦିନ ଭିତରେ ଆପଣ ମାସେ ଭିତରେ ସବୁତକ ପ୍ରିପୋଜିସନ୍ ଆପଣ ଲର୍ନ କରିଦେଇଥିବେ, ଏକ୍ଜାମ୍ରେ ଗ୍ୟାରେଣ୍ଟି ସ୍କୋର କରିକି ଆସିବେ। ତ ଆଜି ନିଜେ ଥରେ ଚେକ୍ କରିଦିଅନ୍ତୁ କେତେ ଆସୁଛି। ଯଦି 20ରୁ ତଳକୁ ଆସିଲା ଭାଇ, ଦୟାକରି ଚେଷ୍ଟା କରନ୍ତୁ କେଉଁଠୁ ବି ଶିଖିବା ପାଇଁ। ଯଦି 25+ ଅଛି ତାମାନେ ଠିକ୍ ଅଛି, ଆପଣ ବେସିକ୍ ବହୁତ ହି ଷ୍ଟ୍ରଙ୍ଗ୍ ଅଛି, ଆପଣ କିଛି ଦରକାର ନାହିଁ। ଆପଣ ଯେମିତି ପଢ଼ୁଛନ୍ତି ଏବେ, ଆଗକୁ ବି ସେଭଳିଆ ପଢ଼ି ପଢ଼ି ଚାଲନ୍ତୁ, ଆପଣଙ୍କ ଇଂଲିଶ ବନିବା କଥା ହିଁ ବନିବ। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଇଜ୍ କୋଶ୍ଚିନ୍ରେ 5 ସେକେଣ୍ଡ ଟାଇମ୍ ଦେବି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଆନ୍ସର୍ ଯଦି ଦେଇପାରୁନାହାନ୍ତି କିଛି ଟେନସନ୍ ନାହିଁ, ମୁଁ ଆପଣ ସବୁକିଛି ଏଠି ବୁଝେଇଦେବି, ଇଜିଲି ବୁଝିପାରିବେ, ଆଉ ସ୍କୋର ବି ଏକ୍ଜାମ୍ରେ କରିକି ଆସିବେ। କାରଣ ଏଇ ପ୍ରିପୋଜିସନ୍ର ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଫ୍ରେମ୍ ହୁଏ। ତ ଦୟାକରି ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବହୁତ ବଢ଼ିଆ ଆନ୍ସର୍ ଦେଇଦେଇଛନ୍ତି, ଆଉ ଠିକ୍ ହି ଦେଇଛନ୍ତି। ଓକେ, ରାମ୍ ଇଜ୍ ଆଫ୍ରେଡ୍ ଫ୍ରମ୍, ମ୍ୟାକ୍ସିମମ୍ ପିଲା ଲଗେଇଥିବେ, ଯେଉଁଟାକି ଫ୍ରମ୍ଟା ଆଗେ କାଟିଦେଲେ, ଫ୍ରମ୍ ଲାଗେ ହିଁ ନାହିଁ। ଆଫ୍ରେଡ୍ ସହିତ କ'ଣ ଲାଗେ? ଅଫ୍ ଲାଗେ। ମୁଁ ଯଦି କହିବି ମୁଁ ଏଇନେ କୁକୁରମାନଙ୍କୁ ଡରୁଛି କି ବାଘମାନଙ୍କୁ ଡରୁଛି, କ'ଣ ଲଗେଇବି? ଆଇ ଆମ୍ ଆଫ୍ରେଡ୍ ଅଫ୍ ଟାଇଗର। ଓକେ, ବୁଝିଗଲେ ସମସ୍ତେ? ଆଫ୍ରେଡ୍ ଅଫ୍ ଟାଇଗର ଲାଗେ। ଆଫ୍ରେଡ୍ ସହିତ ଫିକ୍ସ ପ୍ରିପୋଜିସନ୍ ଆପଣଙ୍କ କ'ଣ ଲାଗିଲା? ଅଫ୍ ଲାଗିଲା। ଆଶା କରୁଛି ଫାର୍ଷ୍ଟଟା ବୁଝିଗଲେ। ବର୍ତ୍ତମାନ ସେକେଣ୍ଡଟା ବୁଝିବା ପାଇଁ ଚେଷ୍ଟା କରିବା। ସେକେଣ୍ଡଟା ମ୍ୟାକ୍ସିମମ୍ ପିଲା ଠିକ୍ ଦେଇଛନ୍ତି, କାରଣ ଏକ୍ଜାମ୍ ପୂର୍ବରୁ ସମସ୍ତେ କ'ଣ ହେଇଯାନ୍ତି? ୱରିଡ୍ ଏବାଉଟ୍ ଲଗାନ୍ତି ନା। ଓକେ, ଏବାଉଟ୍ ଲଗେଇଛନ୍ତି, କପାଇ ଲଗେଇଛନ୍ତି, କାରଣ ସମସ୍ତେ ଆପଣ ରିଡିଂ ସ୍କିଲ୍ରେ ଡେଲି ଆପଣଙ୍କର ପଳେଇ ଆସେ କ'ଣ? ଆଇ ଆମ୍ ୱରିଡ୍ ଏବାଉଟ୍ ଦ ଏକ୍ଜାମ୍। ତାମାନେ ଏକ୍ଜାମ୍ ପୂର୍ବରୁ ସମସ୍ତେ କ'ଣ? ୱରିଡ୍ ଏବାଉଟ୍ ହେଇଯାନ୍ତି। କ'ଣ ପାଇଁ? କାରଣ ସେମାନେ ଅଲରେଡ଼ି ସେମାନେ ପଢ଼ି ହିଁ ନଥାନ୍ତି। ଏକ୍ଜାମ୍ ପୂର୍ବରୁ କିଛି ପଢ଼ିବେନି, ତା ପୂର୍ବରୁ କହିବେ ଏକ୍ଜାମ୍ ଖରାପ ହିଁ ଯିବ। ତ ଏକ୍ଜାମ୍ ପୂର୍ବରୁ ସବୁ କିଛି ପଢ଼ିଦିଅନ୍ତୁ, ଏକ୍ଜାମ୍ ଭଲ ହିଁ ଯିବ। ତ ସେଥିପାଇଁ ଆମେ ୱରିଡ୍ ସହିତ କ'ଣ ଲଗୁ? ଏବାଉଟ୍ ଲଗୁ। ଆଶା କରୁଛି 2 out of 2 ମ୍ୟାକ୍ସିମମ୍ ପିଲାଙ୍କର ଚାଲିଥିବ, ବଟ୍ ଏଠି ଫ୍ରମ୍ କେବେ ଲଗେଇବେନି, ଏଠି ଆଫ୍ରେଡ୍ ଅଫ୍ ଲଗେଇକି ଯିବେ। ଆଶା କରୁଛି ସମସ୍ତେ ବୁଝିଲେ, ଆଫ୍ରେଡ୍ ସହିତ ଅଫ୍, ୱରିଡ୍ ସହିତ ଏବାଉଟ୍ ଲାଗେ। ମାଇଣ୍ଡ କନ୍ସେପ୍ଟ କ୍ଲିୟର? ବର୍ତ୍ତମାନ 3 number କୋଶ୍ଚିନ୍ ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଓକେ, ହି ଲୁକ୍ସ ଅପସେଟ୍, ତାମାନେ ସେ ବି ଅପସେଟ୍ ଦେଖାହେଉଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ। ଓକେ, ଆଇ ଥିଙ୍କ୍ ହି ଟୁକ୍ ଦ କ୍ରିଟିସିଜମ୍ ଡ୍ୟାସ୍ ଟୁ ହାର୍ଟ, କ୍ରିଟିସିଜମ୍ ଟୁ ହାର୍ଟ ଲାଗେ। ଟୁ ମାନେ କ୍ରିଟିସିଜମ୍ ଟୁ ମାନେ ଦେଖନ୍ତୁ କ'ଣ ହେଇଛି, ତାମାନେ ତାକୁ ହାର୍ଟକୁ କିଛି ଗୋଟେ ଖରାପ ଲାଗିଛି। ଯଦି ଖରାପ ଲାଗିବ ସେଠି ଆମେ ଲଗେଇବା କ'ଣ? କ୍ରିଟିସିଜମ୍ ଟୁ ଲାଗେ। ଓକେ, ଯଦି କାହା ବିଷୟରେ ଆମେ ଖରାପ କହିବା ତା ବିଷୟରେ ଖରାପ ହିଁ ଲାଗିବ ନା, ସେଥିପାଇଁ କ'ଣ ହେଇଛି, ଅପସେଟ୍ ଦେଖାଯାଉଛି। କ'ଣ ପାଇଁ? ତା ବିଷୟରେ ବହୁତ କିଛି ଚର୍ଚ୍ଚା କରିଛନ୍ତି, ଖରାପ ଜିନିଷ ଚର୍ଚ୍ଚା କରିଛନ୍ତି, ସେଥିପାଇଁ କ୍ରିଟିସିଜମ୍ ସହିତ କ'ଣ ଲାଗେ? ଟୁ ହିଁ ଲାଗେ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ୍ 3 number ଏହି ମାରିକି ଯିବେ। 4 number ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଇ ଆମ୍ ଏନଭିଅସ୍, ନା କି ନର୍ଭସ୍, ମ୍ୟାକ୍ସିମମ୍ ପିଲା ନର୍ଭସ୍ ଆଗକୁ ପଡ଼ିଛନ୍ତି। ଏନଭିଅସ୍ କ'ଣ ଲାଗେ? ଏନଭିଅସ୍ ସହିତ କେଉଁ ପ୍ରିପେରେସନ୍ ଲାଗେ? ଏନଭିଅସ୍ ସହିତ ଅଫ୍ ଲାଗେ। ମନେ ରଖନ୍ତୁ, ଆଇ ଆମ୍ ଏନଭିଅସ୍ ସହିତ ଅଫ୍ ଲାଗେ, ଅଫ୍ ଦେମ୍। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଫିକ୍ସ ପ୍ରିପୋଜିସନ୍, ଆକୁ ଆମେ ଚେଞ୍ଜ କରିପାରିବା ନାହିଁ। 5 number କୋଶ୍ଚିନ୍ ଅଛି, ସମସ୍ତେ ଏହାର ଆନ୍ସର୍ ଠିକ୍ ହିଁ ଦେଇଛନ୍ତି, କାରଣ ଆପଣ ରେଗୁଲାର ବେସିସ୍ରେ ଏଇଟା ୟୁଜ୍ କରୁଛନ୍ତି। ରେଗୁଲାର ବେସିସ୍ ଯେତେ ୟୁଜ୍ କରିବେ ସେତେ ଆପଣଙ୍କ ଆନ୍ସର୍ ଠିକ୍ ହିଁ ଚାଲିବ। ଓକେ, ହି କନଫାଇଡେଡ୍, ଲେଖା ହିଁ କନଫିଡେନ୍ସ ନୁହଁ, କନଫାଇଡେଡ୍। ଓକେ, ହି କନଫାଇଡେଡ୍ ଇନ୍ ଲାଗେ। ଓକେ, କନଫାଇଡେଡ୍ ଇନ୍ ମିଲା, ଇନ୍ ମି ଲାଗେ। ଓକେ, କନଫାଇଡେଡ୍ ସହିତ ଆପଣ କ'ଣ ପ୍ରିପୋଜିସନ୍ ବସେ? ଇନ୍ ବସେ। ଦୟାକରି ଆକୁ ଲର୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ଜାମ୍ ଯଦି ପଡ଼ିଗଲା ତ ଡାଇରେକ୍ଟ ମାରିକି ପଳେଇବେ, ଆଖି କିଛି ଆଉ କିଛି ଭାବିବେ ହିଁ ନାହିଁ। 6 number କୋଶ୍ଚିନ୍, ଏଇଟା ସମସ୍ତେ ଜାଣିଛନ୍ତି, କିଛି ଆନ୍ସର୍ ମ୍ୟାକ୍ସିମମ୍ ପିଲାର ଆନ୍ସର୍ ଠିକ୍ ହିଁ ଦେଇକି ଯିବେ। ଓକେ, ଥରେ ମୁଁ ପଢ଼ିଲି, ଦେ ଡିସାଇଡେଡ୍ ଡ୍ୟାସ୍ ତ ବି। ଓକେ, ତମେ ଡିସାଇଡ୍ କରିବା, ଡିସାଇଡେଡ୍ ମ୍ୟାକ୍ସିମମ୍ ଡିସାଇଡେଡ୍ ଟୁ ଭାବୁଥିବେ, ଡିସାଇଡେଡ୍ ଟୁ, ବଟ୍ ଡିସାଇଡେଡ୍ ଟୁ ଏଇଠି ଅପ୍ସନ୍ ନାହିଁ। ଓକେ, ଡିସାଇଡେଡ୍ ଅନ୍ ହିଁ ବସେ। ଡିସାଇଡ୍ ଅନ୍ ମାନେ ସେ କ'ଣ? ଡିସିସନ୍ ଗୋଟେ ନେଲେ, ଚୁଜ୍ ଗୋଟେ କଲେ। ଓକେ, ଯଦି ଚୁଜ୍ କରିବେ, ଡିସିସନ୍ ନେବ, ତାକୁ ଆମେ କ'ଣ କରିବା? ଡିସାଇଡେଡ୍ ଅନ୍ ଆମେ କରିବା, କାରଣ ଏଠି ଚୁଜ୍ କରୁଛି ନା ସୋଫାଟାକୁ। ତ ସେଠି ଆମେ କ'ଣ କରିବା? ଯଦି ଚୁଜ୍ କରିବା ତ ଡିସାଇଡେଡ୍ ଅନ୍ ହିଁ ବସେ। ଆଶା କରୁଛି ଏତିକି ତ ସମସ୍ତଙ୍କର କ୍ଲିୟର ହେଲା। ଏକ୍ଜାମ୍ରେ ଭୁଲ କରିବେ ନାହିଁ, ସବୁବେଳେ ଡିସାଇଡେଡ୍ ପରେ ଟୁ ଖୋଜିବା ପାଇଁ ଚେଷ୍ଟା କରିବେନି। ଡିସାଇଡେଡ୍ ଅନ୍ ବି ହୁଏ, ଯଦି ଆମେ ଚୁଜ୍ କରୁଛେ ଦେନ୍ ଆମେ ଡିସାଇଡେଡ୍ ଅନ୍ ବସେଇକି ଯିବା। ଯେଉଁଟା ବୁଝିବାର ଅଛି ସେଇଟା ବୁଝୁଛୁ, ଯେଉଁଟା ବୁଝିବାନି ଯେଉଁଟା ଫିକ୍ସ ଘୋଷିବାର ଅଛି ତାକୁ ଡାଇରେକ୍ଟ ଦୟାକରି ରନ୍ କରିନେବେ, ବେଟର ରହିବ। ଓକେ, 7 number କୋଶ୍ଚିନ୍ ଅଛି, 7 number କୋଶ୍ଚିନ୍ ଆନ୍ସର୍ ସମସ୍ତେ ଠିକ୍ ଦେଇଛନ୍ତି। ଓକେ, ଠିକ୍ ଅଛି। ସଫର୍ ଫ୍ରମ୍, ସଫର୍ ଫ୍ରମ୍ ମାନେ ସଫର୍ ସହିତ ଫ୍ରମ୍ ହିଁ ଲାଗେ, କାରଣ ଅଟୋମେଟିକ୍ ରିଡିଂ ସ୍କିଲ୍ ମୋର ଅଛି, ସେଥିପାଇଁ ମୁଁ ସଫର୍ ସହିତ ଫ୍ରମ୍ ବସେଇ ପଳେଇଲି। ଏ ହାର୍ଟ ଡିଜିଜ୍ କହୁଛି, କୌଣସି ଡିଜିଜ୍ ଦ୍ୱାରା ସେ ସଫର୍ କରୁଛି, ଏବେ ବି ସେ ସଫର୍ କରୁଛି, ତମେ ସଫର୍ ଫ୍ରମ୍ ଲଗେଇବା। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଏଇଟା ସମସ୍ତଙ୍କର ଠିକ୍ ଥିବ, ଆଉ ବେଶୀ କିଛି ଆପଣଙ୍କୁ ବୁଝେଇବିନି। 8 number କୋଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଏଠି କନଫ୍ୟୁଜ୍ ଥିବେ, ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, କହୁଛି। ଓକେ, ଦ ଟିଚର୍ ସେଟ୍ ସମ୍ ହୋମ୍ୱାର୍କ ଓକେ ଡ୍ୟାସ୍ ଦ ଏଣ୍ଡ ଅଫ୍ ଦ ଲେସନ୍। ଓକେ, ଇନ୍ ହେଇପାରେ ନହେଲେ ଆଟ୍ ହେଇପାରେ। ଓକେ,
ডিপেন্ড করছি এক্সামিনার আনসর কোন দৌছি ওকে দ টিচার সেট সম হোমওয়ার্ক আট দ এন্ড অফ দ লেসন হইপারে নহলে ইন দ এন্ড অফ দ লেসন হইপারে এটি মু কিন্তু ইন লগে যাবি কারণ এটি মোস্ট অ্যাপ্রোপ্রিয়েট আপনাকে ইন দিয়ে ওকে আট দিয়ে নাই ইন দিয়ে কারণ সেশন এন্ড পর ইন দ এন্ড লগে পারবে আট দ এন্ড বি শুনিবে বট এটি মোস্ট অ্যাপ্রোপ্রিয়েট কো ইন বট এক্সামিনার উপরে ডিপেন্ড সি কো মানে কো আনসর সেট করুছি সে আট বি দেই পারে তাকু যেটা করেক্ট লাগিলা বট এটি ম্যাক্সিমম চান্সেস অছি ইন আসিবার অছি তো ইন লগে কি এক্সাম রে আসিবা পাই চেষ্টা করিবে আশা করছি সমস্ত আট নম্বর কোশ্চেন বুঝি গলে ন নম্বর কোশ্চেন অছি থরে আনসার দা পাই চেষ্টা করন্তু সমস্ত এর আনসার ঠিক বি দেইছন্তি ন নম্বর কোশ্চেন থরে পড়িবা ওকে আই এম গুড মনে রাখতে যদি কোনসি জিনিসের আপনার ভালো আছে মানে কোনসি জিনিসের আপনার কো নলেজ আছে নলেজ তো নহ আবি কিছু কই পারন্তে কোনসি জিনিসের আপনার স্কিলফুল আছেন্তি সেটি আমি কই গুড আর্ট লাগিবা কোন কইলি যদি কোনসি জিনিসের স্কিলফুল আছেন সেটি আমি কোন লাগিবা আই এম গুড আর্ট টেনিস কোনসি গেম কইবি আই এম গুড আর্ট ক্রিকেট আই এম গুড আর্ট টিচিং এমতি বি আপন কই পারবে সেমতি আমি লাগাই পারিবা আই এম গুড আর্ট মানে কোনসি জিনিসের আপনার স্কিলফুল থিলে সেটি আমি কোন লাগিবা গুড সহিত আর্ট লাগিকি যিবা আশা করছি সমস্ত বুঝি গলে গুড আর্ট লাগিকি এক্সাম রে আসিবে ওকে 10 নম্বর কোশ্চেন আছে থা দপাই চেষ্টা করন্তু ওকে উই আরাইভড ড্যাশ দ স্টেশন আন আওয়ার সমস্ত এর আনসর ঠিক দিয়েছেন আরাইভড ওকে কোন লোকেশন দিয়ে আট ওকে আরাইভড আট মানে কোনসি লোকেশন পূর্বর যদি আপনার কোনসি লোকেশন পূর্বর আপনি পৌঁছান আরাইভ সহ তা আট লাগে আর বেশি কিছু কই কি কনফিউজ কম পাই করিবি আরাইভ সহ সমস্ত ফিক্সড প্রিপোজিশন জানছেন আরাইভ সহ আট লাগে আশা করছি 10 রু তো আট ন তো চালিথিব না ম্যাক্সিমম পিলাঙ্কর যদি ন চালছে কিছু টেনশন নয় আগুক স্কোর বড়াই নেবে ওকে দেখন্তু সেকেন্ড 11 নম্বর কোশ্চেন কোন আছে ওকে হি ইজ ইন্টারেস্টেড ড্যাশ হিস্ট্রি মানে কোনসি সবজেক্ট উপরে তার রুচি আছে ওকে মানে তার পড়া পাই বহুত ভাল লাগে ওকে মু যদি কই মতে পড়া পাই কম ভাল লাগে মতে ভাই সেমতি কিছু পড়া পাই ভালো হি লাগে নি হি ইজ ইন্টারেস্টেড আর্ট নো আর্ট খুঁজে পাই ম্যাক্সিমাম লা চেষ্টা করতে বাট আর্ট নো ইন্টারেস্টেড ইন ওকে ইন্টারেস্টেড ইন অপশন সি মারি কি যাবে সি আর রাইট আনসার রইব যদি কোনসি জিনিস উপরে আপনকর ইচ্ছা বহুত আছে মু আপন দিন তো মু কইবি আই এম ইন্টারেস্টেড ইন কোন লিসনিং সং গীত শুনে মতো বহু বহু ভাল লাগে তো সেই কম করবি ইন্টারেস্টেড ইন লগাইকি যাবে আশা করছি সমস্ত বুঝিগলে সমস্ত ইন হি মারিকি যাইবে আর ফালতুরে অন্য অপশন কিছু পিক করে নথিবে 12 নম্বর কোশ্চেন আছে থরে আনসার দেওয়া চেষ্টা করতু আনসার দেওয়া চেষ্টা করতু এটা ম্যাক্সিমম পিলাঙ্ক লাইফে ঘটি চাইছি সেই আনসার আর সমস্ত দিয়ে ঠিকই আনসার দে ওকে প্লিজ ডোট এন্টারফেয়ার এন্টারফেয়ার আপনার কম করবি না আপনার লাইফে করবি না টোটাল এন্টারফেয়ার সহ কম লগাইবে অপশন বি মারি যাই কারণ সমস্ত রিয়েল লাইফে কিছু না কিছু ঘটিথিব ইন্টারফেয়ার ইন মাই পর্সনাল লাইফ মো পর্সনাল লাইফে কে ইন্টারফেয়ার দিও হি না সরলা ইন্টারফেয়ার সহ ইন লগাইকি যাবে ইজি ইজি প্রিপারেশন লা সমস্ত বসাইকি যাই পারবে 13 নম্বর কোশ্চেন আছে থরে আনসার দেওয়া চেষ্টা করতু ওকে গ্রিন পেপর ইজ ভেরি রিচ ওকে রিচ ইন না অন লগাউন ওকে 13 নম্বর কোশ্চেন আনসার হব আপনার ইন হি হব দেখুন রিচ ইন মানে সফিসিয়েন্ট ভিটামিন অছে সফিসিয়েন্ট রিচ ইন মানে যেটা ম্যাক্সিমম জিনিস থাকে সেটা আমি কোন লগাউ রিচ ইন লগাউ গ্রিন পেপরে কোন থাকে ভিটামিন সি অধিক থাকে সেটি আমি রিচ ইন লগাই যাই যে সফিসিয়েন্ট আমাউন্ট থাকে সেটা আমি রিচ ইন লগাইকি যা আশা করছি সমস্ত আনসার দিয়ে আর বেশি কিছু আপনার কবি না 14 নম্বর কোশ্চেন আছে আনসার দেওয়া চেষ্টা করুন ওকে ওকে সি কেয়ার্স ড্যাশ দ এনভাইরনমেন্ট যদি সে কোনো জিনিসের সুরক্ষা দৌছি প্রোটেক্ট করুছি তো কেয়ার ফ্রম লগ কেয়ার এবাউট লগাইবে ওকে সি কেয়ার্স এবাউট দ এনভাইরনমেন্ট ওকে আশা করছি 14 নম্বর কোশ্চেন আনসার সমস্ত দিয়ে আউথরে পড়ে নিতু সি কেয়ার্স এবাউট দ এনভাইরনমেন্ট যদি আমি কোনসি প্রোটেক্ট দৌছে তো আপনার এবাউট লগাইকি যাই পারবে আশা করছি বুঝিগলে 14 নম্বর কোশ্চেন আনসার 15 নম্বর কোশ্চেন আছে তার আনসার দিন সমস্ত এটা করছেন ইট ওয়াজ কাইন্ড ড্যাশ ইউ টু হেল্প ওকে আনসার দেওয়া চেষ্টা করুন কম রহব ওকে ইট ওয়াজ কাইন্ড সহ অফ লাগে প্রিপোজিশন ফিক্সড প্রিপোজিশন সমস্ত লগাইছেন আর বেশি কিছু কবি না সমস্ত ঠিক আছে ওকে আপনার 16 নম্বর কোশ্চেন আছে থাকে আনসার দেওয়া চেষ্টা করুন প্রিপোজিশন কেবে কনফিউজ হবেন যদি রিডিং স্কিল অনুসারে যেটা বঞ্চি তাকে লগাই দিয়ে পড়বে আর প্রিপোজিশন দয়া করে মিনিং খোঁজা চেষ্টা করবে না মিনিং খোঁজিলা মানে প্রিপোজিশন ভুল হওয়া স্টার্ট হয়ে যাব ওকে ওকে ঠিক আছে ওয়িং সহ কম লাগে টু লাগে ওয়িং সহ মানে কম ওয়িং সহ টু লাগে ওয়িং নহলে বিকজ অফ বি লাগি পারে আপনার বিকজ অফ বি লাগি পারে ওকে থরে সেন্টেন্স পড়িবা অনফর্চুনেটলি উই হ্যাড টু ক্যানসেল ইট বিকজ অফ হয়ে পারে নহলে ওয়িং টু বি আপনার হয়ে পারে টু দ ব্যাড ওয়েদর মানে ব্যাড ওয়েদর থিবার সে কম করে পালানি অনফর্চুনেটলি হি হ্যাড ক্যানসেল করা পড়া বিকজ অফ বি লাগে আর গোটে ওয়িং টু বি আপনার লাগিপারে তো দুইটা ভিতরে যেটা থাকবে আপনার বিকজ সহ আপনি অফ লগাইকি যা ওয়িং সহ আমি টু লগাইকি যা আশা করছি সমস্ত মাইন্ডে ক্লিয়ার হয়ে সারে ওয়িং সহ আর কিছু প্রিপারেশন লগাইবে না ওয়িং সহ অফ নুহ ইন নুহ এবাউট নুহ ওয়িং সহ ওয়িং টু লাগে সমস্ত ক্লিয়ার হল নেক্সট এক্সাম পড়লে ওয়িং সহ টু লগাইকি আসবে আর কিছু প্রিপারেশন লগাইবে না 17 নম্বর কোশ্চেন আছে তার আনসার দেওয়া চেষ্টা করতু ওকে 17 নম্বর কোশ্চেন ম্যাক্সিমাম পিলাঙ্কর ভুল হয়ে মু জানি এথরে সেন্টেন্স পড়া হোয়াট ডিড ইউ মেক ড্যাশ দ লেকচর মেকঅপ লাগে মেকঅপ মানে কম কেতে ইম্পর্টাণ্ট আপনার দৌড়ছেন তা উপরে ডিপেন্ড মেকঅপ মানে আপনার সে যে আপনার লেকচর কন্ডাক্ট করলে আপনার তাকে কেতে ইম্পর্টাণ্ট দেলে তার উপর তাকে আমি কম কম মেকঅপ কুয়া যায়
ଅପସନ୍ ଡି ରାଇଟ୍ ଆନ୍ସର୍ଟା ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ଥିଲା ବୋଲି ମୁଁ ଏଇଟା ଜାଣିଛି, ବଟ୍ ମନ କିନ୍ତୁ ମେକଅପ୍ ଲାଗିବ ଯଦି କୌଣସି ଜିନିଷକୁ ସେ ଇମ୍ପୋର୍ଟାଣ୍ଟ ଦେଉଛି ସେଠି ଆମେ ମେକଅପ୍ ଲଗେଇକି ଯିବା। ଅଠର ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଅଠର ନମ୍ବର କୋଶ୍ଚିନ୍ ଆନ୍ସର ସମସ୍ତେ ଠିକ୍ ଦେଇଛନ୍ତି। ଆକ୍ୟୁଜ୍ ସହିତ ଅଫ୍ ଲାଗେ, ଆକ୍ୟୁଜ୍ ମାନେ କ'ଣ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଆକ୍ୟୁଜ୍ ଜବ୍ ଥିବ। ଓକେ, ହି ୱାଜ୍ ଆକ୍ୟୁଜ୍ ମାନେ ସେ କ୍ରାଇମ୍ କରିଛି। ଓକେ, ସେଠି ଆମେ ଆକ୍ୟୁଜ୍ ସହିତ ଅଫ୍ ଲଗେଇବା। ସମସ୍ତେ ଠିକ୍ କରିଛନ୍ତି, ଆକ୍ୟୁଜ୍ ସହିତ ଅଫ୍ ଲଗେଇଛନ୍ତି, ଆକ୍ୟୁଜ୍ ଅନ୍ ହୁଏନି, ଏବାଉଟ୍ ହୁଏନି, ଇନ୍ ହୁଏନି, ଓନ୍ଲି ଅପ୍ସନ୍ ଆପଣଙ୍କ ଡି ବଞ୍ଚିଥିଲା ତାକୁ ହିଁ ମାରିକି ପଳେଇବେ। ଆଶା କରୁଛି ସମସ୍ତେ ବୁଝିବୁଝି ଯାଉଛନ୍ତି, କାରଣ ଇଜି କୋଶ୍ଚିନ୍ ଅଛି, ଟାଇମ୍ ବେଶୀ ଲଗଉନି, ଆପଣ ପୁରା ଲର୍ନ କରିକରି ଚାଲନ୍ତୁ। ଓକେ, କୋଡ଼ିଏ ଉଣେଇଶ ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଉଣେଇଶ ନମ୍ବର କୋଶ୍ଚିନ୍ ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ ଭୁଲ ଥିବ ମୁଁ ଜାଣିଛି। ଓକେ, ଆଜ୍ ଅଫ୍ ମି ଲଗେଇଛନ୍ତି ସେଟା ଭୁଲ, ଆଜ୍ ଏବାଉଟ୍ ହେବନି, ଆଜ୍ ଇନ୍ ହେବନି, ଆଜ୍ ଫର୍ ମି, ଆଜ୍ ଫର୍ ମି ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ। ଓକେ, ମୋ ପଏଣ୍ଟ ଅଫ୍ ଭ୍ୟୁ ଆଇ ୱିଲ୍ ବି ହାପି ଟୁ ଲେଣ୍ଡ ଏ ହ୍ୟାଣ୍ଡ, ତାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ମାନେ ଆକର୍ଡିଂ ଟୁ ମି, ତାକୁ କୁହନ୍ତି ଆଜ୍ ଫର୍ ମି। ଓକେ, ଆଜ୍ ଫର୍ ମିଙ୍କୁ ଆଉ କ'ଣ କୁହନ୍ତି, ଆକର୍ଡିଂ ଟୁ ମି, ଇନ୍ ମାଇ ପଏଣ୍ଟ ଅଫ୍ ଭ୍ୟୁ, ଆପଣ କିଛି ବି କୁହନ୍ତୁ, ତାକୁ ହିଁ କୁହନ୍ତି ଆଜ୍ ଫର୍ ମି। ଆଶା କରୁଛି ସମସ୍ତେ ବୁଝିଗଲେ, ପରେ ହିଁ ଲଗେଇକି ଯିବେ। କୋଡ଼ିଏ ନମ୍ବର କୋଶ୍ଚିନ୍ ଅଛି, କୋଡ଼ିଏ ନମ୍ବର କୋଶ୍ଚିନ୍ ଆନ୍ସର୍ ସମସ୍ତେ ଠିକ୍ ଦେଇଛନ୍ତି, କାରଣ ଏଇଟା ଇଜି କୋଶ୍ଚିନ୍ ଥିଲା। ଓକେ, ଇଟ୍ ଡିଫର୍ସ ଫ୍ରମ୍ ମାନେ ଅଲଗା ଅଲଗା। ଓକେ, ଫ୍ରମ୍ ଦେୟାର ଲାଷ୍ଟ ସଜେସନ୍, ତ ମାନେ ସମସ୍ତଙ୍କ ଯେଉଁ ସଜେସନ୍ ଡିଫରେଣ୍ଟ ଥିଲା ସେଥିପାଇଁ ଡିଫର୍ ଫ୍ରମ୍ ଲାଗେ। ଓକେ, ଆଶା କରୁଛି ସମସ୍ତେ କୋଡ଼ିଏ ନମ୍ବର ଆନ୍ସର୍ ବି ଠିକ୍ ଦେଇଦେଇଛନ୍ତି। ଏକୋଇଶ ନମ୍ବର କୋଶ୍ଚିନ୍ ଅଛି, ଆପଣ ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଇ ଆମ୍ ଡ୍ୟାଶ୍ ଫେଭର୍ ଦ ଆଇଡ଼ିଆ। ଓକେ, ମନେ କିନ୍ତୁ ଆଇ ଆମ୍ ଅଫ୍ ଦ ଫେଭର, ଅଫ୍ ଦ ଫେଭର ମାନେ ଆଇ ଥିଙ୍କ୍ ଇଟ୍ ୱିଲ୍ ବି ୱାର୍କ ୱେଲ୍। ଅଫ୍ ଦ ଫେଭର ମାନେ କ'ଣ, ମୁଁ ତାକୁ ସପୋର୍ଟ କରୁଛି। ଆଇ ଆମ୍ ଅଫ୍ ଦ ଫେଭର ମାନେ କ'ଣ, ମୁଁ ତାକୁ ସପୋର୍ଟ ଯଦି କରୁଛି ସେଠି ଅଫ୍ ପ୍ରିପୋଜିସନ୍ ବସିବ। ଆଶା କରୁଛି ସମସ୍ତେ ବୁଝିଗଲେ, ଆଇ ଆମ୍ ଅଫ୍ ଦ ଫେଭର ଦ ଆଇଡ଼ିଆ, ତା ମାନେ କ'ଣ, ମୁଁ ତାକୁ ସପୋର୍ଟ କରୁଛି। ଆଶା କରୁଛି ସମସ୍ତେ ବୁଝିଗଲେ, ଅପସନ୍ ସି ଆର୍ ରାଇଟ୍ ଆନ୍ସର୍ ମାରିକି ଯିବେ। ସମସ୍ତଙ୍କ ମାଇଣ୍ଡରେ କ୍ଲିୟର୍ ହେଇଗଲା କ'ଣ ପାଇଁ ବସିଲା ଏଠି, କାରଣ ମୁଁ ଯଦି ସପୋର୍ଟ କରୁଛି କ'ଣ ଜିନିଷକୁ, ଆଇ ଆମ୍ ଅଫ୍ ଦ ଫେଭର ଲଗେଇବା ପାଇଁ ପଡ଼ିବ। ଓକେ, ବାଇଶ ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଭାବୁଥିବେ ଭାଇ ଆମେ ପ୍ରିପୋଜିସନ୍ର ମିନିଂ ଘୋଷିଦେବ ସେଠି ପକେଇଦେବା, କେବେ ଚାନ୍ସେସ୍ ହି ନାହିଁ। ମିନିଂ କେବେ ପ୍ରିପୋଜିସନ୍ ଆପଣ ଘୋଷି ପାରିବେନି କି ମୁଁ ଆପଣ ଯେଉଁ ମିନିଂ କହୁଛି ସେଇଟା ଠିକ୍ ବି 100% ନୁହଁ, କାରଣ ପ୍ରିପୋଜିସନ୍ର ମିନିଂ ସବୁ ଜାଗାରେ ଚେଞ୍ଜେସ୍ ହେଇକି ଚାଲିବ। ହଉ, ଠିକ୍ ଅଛି, ବାଇଶ ନମ୍ବର କୋଶ୍ଚିନ୍ ଆଶା କରୁଛି ବାଇଶ ନମ୍ବର କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଦେଇପାରିଥିବେ। ଓକେ, ଠିକ୍ ଅଛି, ପଢ଼ିବା, ହ୍ୱାଟ୍ ଇଜ୍ ଦ କଜ୍। ଓକେ, ସମସ୍ତେ କଜ୍ ଏବାଉଟ୍ ଦ ପ୍ରୋବ୍ଲେମ୍ ନୁହଁ, କି କଜ୍ ଇନ୍ ନୁହଁ, କଜ୍ ଅନ୍ ନୁହଁ, କଜ୍ ଅଫ୍ ଦ ପ୍ରୋବ୍ଲେମ୍, କଜ୍ ମାନେ ରିଜିନ୍ଟା ପଚାରୁଛି, ସେ ରିଜିନ୍ଟା କ'ଣ, ସେଥି ଆମେ କ'ଣ ଲଗେଇବା, କଜ୍ ଅଫ୍ ଦ ପ୍ରୋବ୍ଲେମ୍। ଆଶା କରୁଛି ସମସ୍ତେ ବୁଝିଗଲେ, କଜ୍ ଅଫ୍ ହିଁ ଲଗେଇବେ, ଆଉ କିଛି ପ୍ରିପୋଜିସନ୍ ଲଗେଇବେ ନାହିଁ। ତେଇଶ ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। କେତେ ଟାଇମ୍ ନେଲି, 12-13 ମିନିଟ୍ରେ ଆପଣ ନିୟରଲି 20 କୋଶ୍ଚିନ୍ ସାରିଲେ, କହିଥିଲା ରାପିଡ୍ ଫାୟାର, ରାପିଡ୍ ଫାୟାର ମାନେ କଣ୍ଟିନ୍ୟୁସ୍ଲି କୋଶ୍ଚିନ୍ ଆସିବ, ଦୟାକରି ଆନ୍ସର୍ ଦେଇଦେଇ ଚାଲିବେ। ଓକେ, ଆଇ ୱୁଡ୍ ଲାଇକ୍ ଟୁ ଥ୍ୟାଙ୍କ ୟୁ। ଓକେ, ଥ୍ୟାଙ୍କ ୟୁ ସହିତ କ'ଣ ଲଗେଇବେ? ଓକେ, ସମସ୍ତେ ଏ ଠିକ୍ ଆନ୍ସର୍ ଲଗେଇକି ଯାଉଛନ୍ତି, କ'ଣ ଅପସନ୍, ଥ୍ୟାଙ୍କ ୟୁ ଅନ୍ ଦ ବିହେଭ୍ ଅଫ୍ ଲଗେ। ଓକେ, ମାନେ କାହା ଥ୍ରୋରେ ଆପଣ କହିବା ପାଇଁ ଚାହୁଁଛନ୍ତି ଆମେ ଲଗେଇକି ପାରିବା, ଆଇ ୱୁଡ୍ ଲାଇକ୍ ଟୁ ଥ୍ୟାଙ୍କ ୟୁ ଅନ୍ ଦ ବିହେଭ୍ ଅଫ୍, ମାନେ ସମସ୍ତଙ୍କ ପାଇଁ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, ଥ୍ୟାଙ୍କ ୟୁ ଅନ୍ ଦ ବିହେଭ୍ ଅଫ୍ ଲଗେଇବେ, ଏବାଉଟ୍ ଲଗେଇବା ଦରକାର ନାହିଁ, ଅଫ୍ ଦ ଲଗେଇବେନି, ମ୍ୟାକ୍ସିମମ୍ ଅଫ୍ ଲଗେଇଥିବେ, ଅଫ୍ ଲଗେଇବେ ନାହିଁ, ଇନ୍ ତ ନୁହଁ, ଅନ୍ ଓନ୍ଲି ପ୍ରିପୋଜିସନ୍ ବସିବ, ତାକୁ ହିଁ ବସେଇକି ଏକ୍ଜାମ୍ରେ ଆସିବେ। ଓକେ, ଚବିଶ ନମ୍ବର କୋଶ୍ଚିନ୍ ସମସ୍ତଙ୍କ ଲାଇଫ୍ରେ ଘଟୁଛି, ଏହାର ଆନ୍ସର୍ ବି ସମସ୍ତେ ଜାଣିଥିବେ। ଓକେ, ହି ଇଜ୍ ଜେଲସ୍ ଡ୍ୟାସ୍ ହର୍ ସକ୍ସେସ୍। ଜେଲସ୍ କ'ଣ ଲାଗେ, ଅଫିସ୍ ଅଫ୍ ଲାଗିବ ନା, ଆପଣଙ୍କୁ ଜେଲସ୍ ଅଫ୍ ହେଉଛନ୍ତି ନା, ମାନେ ଆପଣଙ୍କୁ କିଏ ଦେଖି ଆପଣ ସହି ହିଁ ପାରୁନାହାନ୍ତି, ତାକୁ ଆମେ କହୁ କ'ଣ କହୁ, ଜେଲସ୍ ଅଫ୍ ହିଁ କହୁ। ଯଦି ଆପଣଙ୍କ ସକ୍ସେସ୍, ଆପଣଙ୍କ ଲାଇଫ୍ରେ କିଛି ଆଚିଭମେଣ୍ଟ ପାଉଛନ୍ତି, ଆପଣ ପଢ଼ିସାର ଲୋକ କେବେ ଦେଖି ତାକୁ ସହିପାରିବେ ନାହିଁ, କାରଣ ତାଙ୍କ ପିଲା ଆଚିଭମେଣ୍ଟ ପାଇପାରୁନାହାନ୍ତି। ଦୁନିଆରେ ସେମିତି କିଛି ନ ହଉ, ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ଆଚିଭମେଣ୍ଟ ପାଆନ୍ତୁ। ଯେମିତିକି ମୁଁ ଏଠି କହିଲି କି ଜିନିଷ ଆପଣଙ୍କୁ ଶିଖେଇଦେଲି, ବହୁତ ଗୁଡ଼ିଏ ପିଲା ଶିଖିପାରିଲେନି, ବହୁତ ପିଲା ଭାବିବେ ଯେ ଆମେ ଜିନିଷ ଶିଖିଥିଲୁ ବୋଲି ଏକ୍ଜାମ୍ରେ ପାସ୍ ହେଲୁ, ଆଉ କିଛି ପିଲା ଭାବେ ଆମେ ଶିଖି ନଥିଲୁ ବୋଲି ପାସ୍ ହେଇପାରିଲୁ ନାହିଁ। ସେମିତି କହିଲେ କ'ଣ ହବ, ଆପଣଙ୍କୁ ନିଜେ ସବୁତ କିଛି ଲର୍ନ କରିବା ପାଇଁ ପଡ଼ିବ, ଆପଣଙ୍କୁ କିଏ ବସିକି ଶିଖେଇ ଦେବନି ଯେ ଜିନିଷଟା ଏଆ ଏଆ, ଆପଣ ସବୁ ନିଜେ ଶିଖିଲେ ହିଁ ଆପଣ ଏକ୍ଜାମ୍ରେ ହାଇ ସ୍କୋର କରିବେ, ଏକ୍ଜାମ୍ରେ ଯେତେ କନସେପ୍ଟ କ୍ଲିୟର ଥିବ ଏକ୍ଜାମ୍ କ୍ୱାଲିଫାଇ ହୁଏ, ନା କି ଭାଇ ଏକ୍ଜାମ୍ରେ କେବଳ କୋଶ୍ଚିନ୍ ଏକ୍ଜାମ୍ କୋଶ୍ଚିନ୍ ପଢ଼ିକି ପଳେଇବା ଏକ୍ଜାମ୍ କ୍ଲିୟର ହେଇଯିବ। ପିଲା ବହୁତ ପରିଶ୍ରମ କରୁଛନ୍ତି, ଦିନକୁ 10-12 ଘଣ୍ଟା ପରିଶ୍ରମ କରୁଛନ୍ତି, ସେଥିପାଇଁ ତାଙ୍କର ପେପର କ୍ରାକ୍ ହେଉଛି, ନା କି 2-3 ଘଣ୍ଟା କେବଳ ସିଲେକ୍ଟେଡ୍ କୋଶ୍ଚିନ୍ ପଢ଼ିକି ଏକ୍ଜାମ୍ ପଳେଇବେ, କ୍ରାକ୍ କେବେ ହେବ ନାହିଁ, କାରଣ କମ୍ପିଟିସନ୍ ଲେବଲ୍ ସେଇଭଳିଆ ନାହିଁ। ତ ଜେଲସ୍ ଅଫ୍ ଲଗେଇଛି, ଯଦି କି ଚାକିରି ପାଇଯାଉଛନ୍ତି, ତୁ ବି ସମସ୍ତେ ଅନ୍ୟମାନଙ୍କୁ ଦେଖି ତ ସହିପାରିବେ ନାହିଁ ନା, ତାକୁ ଜେଲସ୍ ଅଫ୍ କୁହାଯାଏ। ଓକେ, ସମସ୍ତେ ବୁଝିଗଲେ, 24ର କ'ଣ ହେବ, ଅପସନ୍ ବି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ 25 ନମ୍ବର କୋଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ସାର୍ ବଢ଼ିଆ କୋଶ୍ଚିନ୍କୁ ଏଭ୍ରିଥିଙ୍ଗ ଡ୍ୟାସ୍ କଣ୍ଟ୍ରୋଲ୍, ଭାଇ ମୋ ପାଟିରେ ସାଙ୍ଗେ ସାଙ୍ଗେ ପଳାଇ ଆସୁଛି, ଅଣ୍ଡର କଣ୍ଟ୍ରୋଲ୍ ହିଁ ଲାଗେ, ଆଉ କିଛି ପ୍ରିପୋଜିସନ୍ ବସେଇ ନାହିଁ, ସମସ୍ତେ ଏଇଟା ଜାଣିଛନ୍ତି, ଏଭ୍ରିଥିଙ୍ଗ ଇଜ୍ ଅଣ୍ଡର କଣ୍ଟ୍ରୋଲ୍, ଦେୟାର ଇଜ୍ ନୋ ନିଡ୍ ଟୁ ୱରି। ୱରିଡ୍ ହେବା ଦରକାର ନାହିଁ, ସବୁତକ ଆପଣଙ୍କ କଣ୍ଟ୍ରୋଲ୍ରେ ଅଛି, ନିଜ କଣ୍ଟ୍ରୋଲ୍ରେ ସବୁତକ ଅଛି। ଓକେ, ଆଶା କରୁଛି ସମସ୍ତେ ବି ମାରିକି ଯାଇଥିଲେ। 26 ନମ୍ବର କୋଶ୍ଚିନ୍ ଅଛି, ସମସ୍ତେ ପ୍ରିପୋଜିସନ୍ ଭୁଲ ହିଁ କରନ୍ତି ୟାର। 26 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଆପଣ, ଅପସନ୍ ଆପଣଙ୍କର ବି ହିଁ ହେବ। ଓକେ, ହି ଇଜ୍ ମ୍ୟାରିଡ୍ ଟୁ, ଓକେ, ମୀରା। ଓକେ, ମ୍ୟାରିଡ୍ ସହିତ ଆପଣଙ୍କ କ'ଣ ଲାଗେ, ଫିକ୍ସ ପ୍ରିପୋଜିସନ୍, ଭାଇ ମ୍ୟାରେଡ୍ ସହିତ ଟୁ ହିଁ ପ୍ରିପୋଜିସନ୍ ଲାଗେ, ଆଉ କିଛି ପ୍ରିପୋଜିସନ୍ ଲାଗେନି। ମ୍ୟାରେଡ୍ ୱିଥ୍ ଲଗାନ୍ତି ମ୍ୟାକ୍ସିମମ୍ ପିଲା, ଆଉ କେବେ ୱିଥ୍ ଲଗେଇବେ ନାହିଁ, ମ୍ୟାରେଡ୍ ୱିଥ୍ କେବେ ଲାଗେ ହିଁ ନାହିଁ।
ମ୍ୟାରେଜ୍ ସହିତ ଟୁ ହିଁ ଲାଗେ। ସମସ୍ତେ ବୁଝିଗଲେ ମ୍ୟାରେଜ୍ ସହିତ କ'ଣ ଲାଗେ? ଟୁ ହିଁ ଲାଗେ, ୱିଥ୍ କେବେ ବି ଲଗେଇବେନି। ଆପଣଙ୍କୁ କନଫ୍ୟୁଜ୍ କରାଏ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ। ଓକେ, ସମସ୍ତେ ବୁଝିଗଲେ ମ୍ୟାରେଜ୍ ସହିତ ଟୁ ହିଁ ଲାଗିବ। ଓକେ, 27 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ଓକେ ଠିକ୍ ଅଛି। ପଢ଼ିବା, ହି ଡଜ୍ ନଟ୍ କେୟାର ଏବାଉଟ୍ ଲୁଜିଂ ହିଜ୍ ଜବ୍, ତାମାନେ ତାକୁ କିଛି ଫରକ ହିଁ ପଡ଼ୁନି ତା ଜବ୍ ପଡ଼ିଲେ। ତ ଓବିୟସ୍ଲି କେୟାର ଏବାଉଟ୍, କେୟାର ସହିତ କ'ଣ ଲାଗେ? ଏବାଉଟ୍ ଲାଗେ। କେୟାର ସହିତ ବହୁତ ଗୁଡ଼ିଏ ପ୍ରିପେରେସନ୍ ଲାଗେ, ବଟ୍ ଏଠି କ'ଣ ପାଇଁ ଲାଗିଲା? କେୟାର ଏବାଉଟ୍, ବିକଜ୍ ତାକୁ କିଛି ଫରକ ହିଁ ପଡ଼ୁନି ଯଦି ତାର ଜବ୍ ଲସ୍ ହେଇଯାଉଛି। ଓକେ, ସେ ଡଜେଣ୍ଟ କେୟାର ଏବାଉଟ୍ ଲୁଜିଂ ହିଜ୍ ଜବ୍। ଆଶା କରୁଛି ସମସ୍ତେ ଏଇ ମାରିଯାଇଥିବେ। କେୟାର ସହିତ ବହୁତ ଗୁଡ଼ିଏ ଅପ୍ସନ୍ ଲାଗିଯାଏ, କେୟାର ଆର୍ଟ ହେଲା, କେୟାର ପର ହେଲା, ବହୁତ ଗୁଡ଼ିଏ ପ୍ରିପେରେସନ୍ ଲାଗେ। ଓକେ, ତାକୁ ଲଗେଇବେନି, କେୟାର ଏବାଉଟ୍ କ'ଣ ପାଇଁ? ତାକୁ କିଛି ଫରକ ହିଁ ପଡ଼ୁନାହିଁ। ଓକେ, 28 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର୍ ବି ଇଜିଲି ଦେଇପାରିବେ। ସମସ୍ତେ ଠିକ୍ ଦେଉଛ ନା? ବହୁତ ହି ବଢ଼ିଆ କଥା। ଆଇ ନେଭର ଲିସନ୍ ଟୁ ଦ ରେଡ଼ିଓ, ମାନେ ସେ କେବେ ଶୁଣେ, ଲିସନ୍ ଟୁ ଲାଗେ। ଓକେ, ଲିସନ୍ ସହିତ ଟୁ ଲାଗିବ, ଏଠି ଲିସନ୍ ଟୁ ଦ ରେଡ଼ିଓ। ସମସ୍ତେ ଠିକ୍ ମାରିଛନ୍ତି, ଆଉ କିଛି ଆପଣ କହିକି କନଫ୍ୟୁଜ୍ କରେଇବି ନାହିଁ। ଓକେ, 29 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଡୁ ନଟ୍ ଟେକ୍ ଏନି ନୋଟିସ୍ ଡ୍ୟାସ୍ ହିମ୍, ନୋଟିସ୍ ସହିତ ଅଫ୍ ଲାଗେ। ଓକେ, ଡୁ ନଟ୍ ଟେକ୍ ଏନି ନୋଟିସ୍ ଅଫ୍, ନୋଟିସ୍ ଅଫ୍ ମାନେ ତାକୁ ୱାର୍ଣ୍ଣିଂ। ଓକେ, ତାକୁ ୱାର୍ଣ୍ଣିଂ ଦିଆ ନଯାଉ, ସେ କହୁଛି ଡୁ ନଟ୍ ଟେକ୍ ଏନି ନୋଟିସ୍ ଅଫ୍, ନୋଟିସ୍ ଅଫ୍ ମାନେ କ'ଣ? ୱାର୍ଣ୍ଣିଂ। ଓକେ, ମନେ କ'ଣ? ନୋଟିସ୍ ଅଫ୍ ମାନେ ୱାର୍ଣ୍ଣିଂ, ତାକୁ କିଛି ନୋଟିସ୍ ନ ଦିଆଯାଉ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ ନୋଟିସ୍ ସହିତ ଅଫ୍ ଲାଗିବ। ସମସ୍ତେ ବୁଝିଗଲେ? 30 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଯାହାକି ଜଲ୍ଦି ଜଲ୍ଦି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର୍ ବି ଇଜିଲି ଦେଇପାରିବେ। ଓକେ, ସି ୱିଲ୍ ବି ଦେୟାର, ସମସ୍ତେ ବଢ଼ିଆ ସେଣ୍ଟେନ୍ସଟା। ଓକେ, ସମସ୍ତଙ୍କ ଲାଇଫ୍ରେ ଏଇଟା ଘଟିଥିବ, ଏମିତି ନାହିଁ ଯେ କେବଳ ଭାଇ ସେଇ ସେନ୍ସକୁ ବୁଝୁଛନ୍ତି, ଆପଣ ବାପା ମାଆ ବି ଆପଣଙ୍କୁ ୱେଟ୍ କରିଛନ୍ତି ଆପଣ କେତେ ଜଲ୍ଦି ଜବ୍ ପାଇବେ। ଓକେ, ସି ୱିଲ୍ ବି ୱେଟିଂ, ସି ୱିଲ୍ ବି ଦେୟାର ଫର୍ ୟୁ। ଓକେ, ଆପଣମାନଙ୍କ ପାଇଁ ସେ ରହୁଛି। ଓକେ, ଫର୍, ତ ପ୍ରିପେରେସନ୍ ଫର୍ ଲଗେଇବା, ଆଉ କିଛି ତ ସେନ୍ସ ହିଁ ଦେଉନି କ'ଣ ପାଇଁ ଲଗେଇବା ପାଇଁ ଯିବା। ସି ୱିଲ୍ ବି ଦେୟାର ଫର୍ ୟୁ। ଓକେ, ଏମିତି ନାହିଁ ଯେ କେବଳ ଝିଅ ହିଁ କେଉଁଠି ଆଇଥିବ, ନିଜ ମାଆ ବି ଠିଆ ହୋଇଥାଇପାରନ୍ତି, ସେଠି ଆମେ ସି ୱିଲ୍ ବି ଦେୟାର ଫର୍ ୟୁ ଲଗେଇକି ଯାଇପାରିବା। ଆଶା କରୁଛି ସବୁତକ କ୍ୱେଶ୍ଚିନ୍ ଇଜିଲି ବୁଝିପାରିଥିବେ। ଆଉ ପ୍ରିପୋଜିସନ୍ କ'ଣ ବସିବ, ନିୟରଲି ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି। ଆପଣ ଯେତେ ଲର୍ନ କରିବେ, ଆପଣ ସେତେ ପ୍ରିପୋଜିସନ୍ ଶିଖିପାରିବେ, ଯେତେ ରିଡ଼ିଂ ସ୍କିଲ୍ ବଢ଼େଇବେ, ସେତେ ପ୍ରିପୋଜିସନ୍ ଆପଣଙ୍କ ଠିକ୍ ହିଁ ଚାଲିବ। ତ ଆଜିଠୁ ରିଡ଼ିଂ ସ୍କିଲ୍ ବଢ଼ିବା ପାଇଁ ଚେଷ୍ଟା କରୁ। ନ୍ୟୁଜ୍ ପେପର୍ ହେଲା କି ଆର୍ଟିକଲ୍ ହେଲା, କିଛି ବି ପଢ଼ନ୍ତୁ, ବୁକ୍ ହେଲା ପଢ଼ନ୍ତୁ, ଆପଣ ଅଟୋମେଟିକାଲ ରିଡ଼ିଂ ସ୍କିଲ୍ ବଢ଼ି ଚାଲିବ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଦୟାକରି ଲାଇକ୍ ଟିକେ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ବି ସେୟାର ଆଉ ସବସ୍କ୍ରାଇବ୍ ବି ଚ୍ୟାନେଲ୍ କରିଦିଅନ୍ତୁ, ଆପଣଙ୍କୁ ଡେଲି ଅପଡ଼େଟ୍ ମିଳିଯିବ।